ବର୍ତ୍ତମାନ ସ୍ଥିତିରେ ମହିଳାମାନେ ରୋଜଗାରକ୍ଷମ ହେବା ପାଇଁ ମାଧ୍ୟମ ପାଲଟିଛି। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାରୀ ସ୍ତରରେ ଯଥେଷ୍ଟ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ କଟକ ସାରଳା ଭବନ ପରିସରରେ ଆୟୋଜିତ ହୋଇଥିଲା ବିଭିନ୍ନ ଫେୟାର। ଘରକରଣା ସାମଗ୍ରୀ, ଘରକୁ ସାଜସଜ୍ଜା କରିବା ପାଇଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଶାଢ଼ୀ, ଫିନାଇଲ, ମହମବତୀ, ପାପୋଛ, ପିତ୍ତଳ ଭଳି ଅନେକ ସାମଗ୍ରୀ ଷ୍ଟଲ ପଡ଼ିଥିଲା। କର୍ମଜୀବୀ ମହିଳାମାନେ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ନିଜକୁ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନାରୁ ବ୍ୟାଙ୍କ ମାଧ୍ୟମରେ ଋଣ ଆଣି ଘରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ନିଜକୁ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଉଛନ୍ତି ଏହିଭଳି ମହିଳାମାନେ। ଆମେ ପ୍ରଥମେ କିଛି ନିଜେ ସଞ୍ଚୟ କରିଥିବା ଟଙ୍କାରୁ ପ୍ରଥମ ଅଳ୍ପ ଟଙ୍କାରେ କିଛି ବ୍ୟବସାୟ ଆରମ୍ଭ କଲୁ। ତାପରେ ଆମେ ସେଣ୍ଟ୍ରାଲ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲି କିଛି ସଞ୍ଚୟ ରଖିଲୁ। ସେଥିରେ ଆମକୁ ପ୍ରଥମେ 50,000 ଟଙ୍କାର ଋଣ ମିଳିଲା। ତାଦେହରେ ଆଣି କିଛି ବ୍ୟବସାୟ ଆରମ୍ଭ କଲୁ ଆଉ। ତାପରେ ଏବେ 3,00,000 ଟଙ୍କା ଆଣିଥିଲୁ, ମାନେ ବିନା ଇଣ୍ଟରେଷ୍ଟରେ ଆମେ ଠିକ୍ ସମୟରେ ସୁଝିଲୁ। ସୁଧ ସବସିଡ଼ି ଆସିଲା, ତାକୁ ପରିଶୋଧ କରିକି ପୁଣି ଆଉ ଟିକେ ଅଧିକା ଆଣିକି ବ୍ୟବସାୟକୁ ବଢ଼େଇବାକୁ। ଆମର ତ ବ୍ୟାଙ୍କ ଆଗରୁ ଆମେ ମହାଜନଠୁ ତନ୍ତ ସୂତା ପୋତା ସବୁ ଆଣୁଥିଲୁ। ଏବେ ଆମର ଏ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ କରିକି ଆମର ବ୍ୟାଙ୍କରୁ 5,00,000 ପର୍ଯ୍ୟନ୍ତ ବି ଆମର ଲୋନ୍ ମାନେ ଆସୁଛି। ଆଉ 3,00,000 ଟଙ୍କାର ଆମର ସବସିଡ଼ି ବି ମଧ୍ୟ ଆସୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଛାଡ଼ କରାଯାଉଛି, ସୁଧଟା ଛାଡ଼ାଇ ଯାଉଛି, ସେଥିରୁ ବି ମଧ୍ୟ ଆମେ ଲାଭବାନ ହୋଇପାରୁଛୁ। ଏବଂ ଆମେ ଯେଉଁ ସୂତାଟା ଆମର ଯେଉଁ ନିଜେ ଯେଉଁ ବ୍ୟାଙ୍କ ଲୋନ୍ କଲୁ, ସେଟା ବି ମଧ୍ୟ ଆମେ ମେମ୍ବରମାନେ ନିଜେ ମଧ୍ୟ ସୂତା କିଣିକି ସେଥିରୁ ମଧ୍ୟ ଯାହାହେଲେ 100-150 କମ୍ ପାଇକି ମଧ୍ୟ ଲାଭବାନ ହୋଇପାରୁଛୁ। ପୂର୍ବରୁ ରୋଜଗାରକ୍ଷମ ନଥିବା ବେଳେ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହେବାରୁ ବହୁ ମହିଳା ଆତ୍ମନିଯୁକ୍ତି ମଧ୍ୟ ହେଉଛନ୍ତି। ତେବେ ଏହାକୁ ନେଇ ଇକୋ ବ୍ୟାଙ୍କ ତରଫରୁ ସାରଳା ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଅତିଥି ଭାବେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ, ସିଏମ୍ସି କମିଶନର ଅନନ୍ୟା ଦାସ, ନାବାର୍ଡର ଡିଡିଏମ୍ ସିଦ୍ଧାର୍ଥ ଶଙ୍କର ପଣ୍ଡା, ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ପବନ ଗୁପ୍ତା, ଶିଳ୍ପ ନିର୍ଦ୍ଦେଶକ ସାଦିକ ଆଲାମ, ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଅରୂପାନନ୍ଦ ଜେନାଙ୍କ ସମେତ ଏସ୍ବିଆଇ ରିଜର୍ଭ ବ୍ୟାଙ୍କ ଅଧିକାରୀ, ଡିଆର୍ଡିଏ, ପିଡି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମକୁ ମାନେ ସୁଯୋଗ ଦେଇଥିବାରୁ ଏସ୍ଏଚ୍ଜି ମାନଙ୍କୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଉ ଆଜିର ଆମର ଏଇ ପ୍ରଡ଼କ୍ଟରେ ସବୁ ଛେନାପୋଡ଼ ଆଉ କାକେରା ଆମେ ସବୁ ରାତିରୁ ସବୁ ତିଆରି କରିକି ଆଜି ଆଣିଛୁ ବିକ୍ରି କରିବା ପାଇଁ। ବାଲିଯାତ୍ରାରେ ବି ମାନେ ଆମେ ଚେଷ୍ଟା କରିବୁ, ଯେବେ ବି ବାଲିଯାତ୍ରା ଏବେ କରୋନା ପାଇଁ ବନ୍ଦ ହୋଇଯାଇଛି, ବାଲିଯାତ୍ରା ଆଉ ଥରେ ହେଲେ ଆମେ ସ୍ୱାବଲମ୍ବୀ ହେବୁ, ଟିକେ ମାନେ ଏ ପ୍ରଡ଼କ୍ଟ ଆମେ ସେଲ୍ କରିପାରିବୁ। ଆଉ ନିଜ ସ୍ୱାବଲମ୍ବୀ ହେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଯେ ବ୍ୟାଙ୍କର୍ସ ମାନେ ଥ୍ରୁ ମାନେ ଡିସବର୍ସମେଣ୍ଟ ଅଫ୍ କ୍ରେଡ଼ିଟ୍ ଲୋନ୍ ସେମାନେ ରିଚିଂ ଦ ପିପଲ୍, ଏଇ ଯେଉଁ ପ୍ରୋଗ୍ରାମ୍ଟା ଅଛି ଆମର ମେନ୍ଲି ଏସ୍ଏଚ୍ଜି ଗ୍ରୁପ୍ ଆଉ ଭେରିଅସ୍ ସେକ୍ଟର୍ସ, ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ଆଗ୍ରାରିଆନ୍ ବେଷ୍ଟ ସୋସାଇଟି, ଆଉ ଏଗ୍ରିକଲଚର, ଏମ୍ଏସ୍ଏମ୍ଇ ସବୁ ସେକ୍ଟରକୁ ସେମାନେ କ୍ୟାଟରିଂ ଟୁ ଦ ନିଡ୍ ଅଫ୍ ଅଲ୍ ଦିଜ୍ ସେକ୍ଟର୍ସ। ଏପର୍ଯ୍ୟନ୍ତ ଆମ ଜିଲ୍ଲାର ଭେରିଅସ୍ ବ୍ୟାଙ୍କସ୍, ଯେତେ ବ୍ୟାଙ୍କ ଅଛି ସବୁ, ଯେତେ ପ୍ରକାରର ଯେତେ ବ୍ରାଞ୍ଚ ଅଛି, 183 crores ସେମାନେ ଡିସବର୍ସ କରିସାରିଛନ୍ତି ଲୋନ୍ ଆକାରରେ। ଏବଂ ଦେ ଆର୍ ଅଲସୋ ଲୁକିଂ ଫରୱାର୍ଡ଼ ଯେ ଆଉ ଅଧିକ ସେମାନେ ଡିସବର୍ସ କରିବେ ଫ୍ୟୁଚର୍ରେ। ଏଇ ଆପଣ ଦେଖିଛନ୍ତି ବିଭିନ୍ନ ସବୁ ଷ୍ଟଲ୍ସ ହେଇଛି, ଏସ୍ଏଚ୍ଜି ଗ୍ରୁପ୍ସ ପାର୍ଟିସିପେଟ୍ କରୁଛନ୍ତି, ଏମ୍ଏସ୍ଏମ୍ଇ, ଏଗ୍ରିକଲଚର ସେକ୍ଟର ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କ ଏବଂ ସରକାରୀ ସ୍ତରରେ ସବୁ ବନ୍ଦୋବସ୍ତ କରାଯାଉଥିବାରୁ ସ୍ୱାଗତ ଜଣାଇଛନ୍ତି ଏସ୍ଏଚ୍ଜି ମହିଳା। ଏହି କାର୍ଯ୍ୟକ୍ରମରେ କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ବାରଙ୍ଗା ଆଦି ସ୍ଥାନରେ ବିଭିନ୍ନ ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।